ବରହମପୁର ଏଜେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଏ ଘଣ୍ଟି ବଟନଟାକୁ ଚିପ। ଚ୍ୟାନେଲର ସବୁ ଭିଡ଼ିଓ ଯା ଫାଷ୍ଟରେ ଦେଖ। ମର୍ଣ୍ଣିଂ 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 ବା ଭାଇନା। ଆରେ ଏ ଟୁଙ୍ଗୁରୁ ଏ ତୁ କ'ଣ ସେ ହତାଶ ଅନଠା ହେଲୁ ନା କ'ଣ ରେ? ସକାଳୁ ସକାଳୁ 208 ଥର ମର୍ଣ୍ଣିଂ ମର୍ଣ୍ଣିଂ ଘୁସୁଛୁ। ଏ ନାଇଁ ଭାଇନା, ବେଲେ ମୂଳରୁ ଏକା ନାଠି ନାଇଁ ହତାଶ ଅନଠା କହୁଛ କାଣେ ପାଇଁ? ବେଲେ ତମେ ଯେଉଁ ସିଲଭରଟା ପାଇଲୁନି ବା, ସେଇଥିପାଇଁ ଟିକେ ଏକ୍ସାଇଟମେଣ୍ଟରେ ଆଜି କହିଦେଲି ଆଉ କ'ଣ। ଓହୋ, ଏମିତି କଥା କିରେ? ହେଲେ ଆଉ ବେଶୀ ଏକ୍ସାଇଟମେଣ୍ଟ ହେନା ରାପା, ଛାତ୍ରୁ ଫାତ୍ରୁ ତଳୁ ଗଡ଼ି ବଡ଼ୁ ବଡ଼ ବିଜାରେ ନେଖା ହବ ଗାଉଥିରେ। ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ଧୀର ଶୁଣେ ବୋଇକିରି ହେଲା। ହଁ ବା ଭାଇନା, ମୋର ତ ଗୋଡ଼ ହାତ ରାଇଁ ଝାଇଁ ବଇଛି ତମ କଥା ଏକା ଶୁଣିବା ପାଇଁ ଆଉ। ହେଲେ ଟପିକଟା କ'ଣ ଟିକେ କୁହ ବା ମୋତେ। ଟପିକଟା କିରେ? ବେଲେ ଟପିକଟା ହେଉଛି କେରେ ଘେର କୁକୁଡ଼ା ନାଚ। ବେଲେ ସମସ୍ତେ ତ ଦେଖିଥିବ ମାସେ ଦେଢ଼ ମାସ ତଳେ ଗୋଟେ ଭିଡ଼ିଓଟେ ପଡ଼ିଥିଲା ଧେଙ୍ଗିଡ଼ି ନାଚ। ବେଲେ ସେତେବେଳେ ଲୋକନୁ ସେ ଡାମି ଟକା ସିଟ ମିଟ କିସ ସେ ରବଡ଼ ନାଚ ମୁଣ୍ଡ ଖରାପ କରିଦେଇଥିଲା ଲୋକନର। ଯିଏ ପଡ଼ିଲା ସିଏ କିଚିରି କିଚିରି କରି ବୋବୋଉଥିଲେ ସେତେବେଳୁ। ସେମ୍ଠୁ ସେମ୍ ଏକା ଏବେ ଆଉ ଗୋଟେ ଜିନିଷଟେ ଘାଇ ଘାଇ ହେଇକିରି ଚାଲିଛି, ସେଇଟା ହେଉଛି କୁକୁଡ଼ା ନାଚ। ଚାଲ ବା ଚାଲ ଫାଷ୍ଟ ଗୋଟେ ଦେଖିଦିଅ, ଗୋଟେ କୁକୁଡ଼ାର ବଡ଼ ଭଉଣୀର ନାଚ ଢୁଆ ଷ୍ଟାର୍ଟ କରିବା। କିସ ନାଚ ବା କିସ ନାଚ! ବେଲେ ପୁରା ତ ଇଜିକଲଟୁ ଇଜିକଲଟୁ କୁକୁଡ଼ା ଗା ଆଉ ଆଉ ରାଣ ହେଲେ ନାଚୁଡ଼ା ନେଇକିରି ସେ ପରଶୁ ଭାଇନାର ଦୁଆର ନାଳ ପାଖରେ ବୁଲୁଥିବା ବୁଲା କୁକୁଡ଼ାଟାକୁ ଦେଖ, ସିଏ ତମକୁ କନଫର୍ମ ଥ୍ୟାଙ୍କସ ସହିତ କଥାଟା କହିବ। କ'ଣ ଜାଣିଛ ନା? ଏ ଭାଇନା କ'ଣ କଲ ବା କ'ଣ କଲ, ମୋ ବଡ଼ ଭଉଣୀଟା ସେ ବାଉଁଶ ଫାଉଁଶ ଗଛ ମୂଳେ ଏଇଁ ଦିଆ ନାଚି ନାଚି ହଜିଯାଇଥିଲା, ତମେ ଆଣିକିରି ମୋତେ ମିଶେଇ ଦେଲ। ଆଉ ରୁହ ବା ରୁହ, ଏବେ ତ ଜଷ୍ଟ ଷ୍ଟାର୍ଟ ହେଇଛି, ଏବେ ଦେଖୁଛି ଦେଖ ନୂଆ ଷ୍ଟାଇଲର ଗୋଟେ କୁକୁଡ଼ା ନାଚୁଡ଼େ। ବେଲେ ପୁଣି ନାଚିବେ ବୋଲି ଆଗେ ପୁଣି ବନ୍ଧ ବାଡ଼ ରୋଡ଼ ଗାଡ଼ିଆ କିଛି ମାନିନି, ପୁଣି ଯୋଉଠି ପଡ଼ିଲା ସେଠି ଖିଚି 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 କରିବେ। ଦେଖୁନ କ୍ଲିପ୍ଟା ଟିକେ। ବାସ୍ ବାସ୍, ଆଙ୍କନୁ ତ ମୁଁ ଗୋଟେ ଗୋଟେ ନ୍ୟାସନାଲ ଆୱାର୍ଡ଼ ଫାପଡ଼ ସେ ସାର ଫାର କାର୍ଡ଼ ହେଉଛୁ ମାଗି ଗୋଟେ ଗୋଟେ ଦେବି ଏକା ଆଉ। ବେଲେ ମେଣ୍ଟାଲିଟି ତ ପୁରା ଅଲଗା ପ୍ରକାର ଆଉ। ସେ ପଳାଇଲେ ପଳାଇବ ପଛେ ରୋଡ଼ ଫୋଡ଼ ବନ୍ଧ ବାଡ଼, କୁକୁଡ଼ା ନାଚରେ କିଏ କାଟି ପାରିବନି ଏକା ବା ଆମ ନ୍ୟାସନାଲ ଆୱାର୍ଡ଼। ସୋ ଏବେ ଯାଇଛ ଦେଖିଲ ତମେ ସିଙ୍ଗିଲି ସିଙ୍ଗିଲି କୁକୁଡ଼ା ଡ୍ୟାନ୍ସ କେମିତି କରୁଛନ୍ତି ସବୁ, ଆ ଦେଖିକିରି ତମେ ହେଲେ ସେଠି ଷ୍ଟାର୍ଟ କରିଦେବଣି ବୋଧେ ମୋ ନାଗୁଛି ଯାହା। ହେଲେ ଏବେ ତମକୁ ଦେଖେ ଚାଲ ଗୋଷ୍ଠୀବାଲା କୁକୁଡ଼ା ଡ୍ୟାନ୍ସ କାଁରେ ଟୁଙ୍ଗୁରୁ ନଗାରେ କ୍ଲିପ୍ଟା ଆଉ ଭଲରେ ଦେଖୁଥା, ପୂଜା ମୂର୍ତ୍ତି ଫୁର୍ତ୍ତି ବିସର୍ଜନ ବେଳୁ ଏଇ ଡ୍ୟାନ୍ସଟା କରୁ କିଛି ନ ଆଇଲେ। ଏଇଟା ଆଉ ନା ସିନା କୁହାହବ କୁକୁଡ଼ା ନାଚ ଆଉ। ବେଲେ ଗୋଟେ କୁକୁଡ଼ା ଡେଇଁଲେ ପୁରା ଫାର୍ମଟା ଡେଇଁବାର ଅଛି, ଯେମିତିକି ବାର୍ଡ଼ ଫ୍ଲୁଟା ଆଇଲେ ଜଣଠୁ ଆଉ ଜଣ ଟ୍ରାନ୍ସଫର୍ ହେଉଛି ଆଉ। ଆଉ ହଉ ବା ହଉ, ମୋ ଟଣ୍ଟି ଭଣ୍ଡି ଆଜି ସୁଖିଗଲାଣି, ଭିଡ଼ିଓଟା ଆଜିର ଏତିରେ ଶେଷ କରିବା। ଆଉ ତମକୁ ହେଲେ ଟ୍ରାଏ କରିବା ଇଚ୍ଛା ପିଚ୍ଛା ହବଣିଆ, ଜଲ୍ଦି ଜଲ୍ଦି ଯାଇ ଗୋଟେ ଗୋଟେ ଥର କୁକୁଡ଼ା ନାଚ ଟ୍ରାଏ କର। ହେଲେ ଯିବା ଆଗରୁ ଆଉ ଦୁଇ ତିନିଟା ଭିଡ଼ିଓ ଏନ୍ଜୟ କର ଆଉ। ଆଉ ହୁଡ଼ିବା କୁକୁଡ଼ା ନାଚୁଡ଼ା କେମିତି ନାଗିଲା ମୋତେ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କର। ଆଉ ଇଣ୍ଡିଆ ରୋଷ୍ଟ କମେଡ଼ି ଫନି ଡବିଂ ସବୁ ପ୍ରକାର ଭିଡ଼ିଓ ଖାଣ୍ଟି ଓଡ଼ିଆ ବରହମପୁରିଆ ଲାଙ୍ଗୁଏଜ୍ ଦେଖିବାର ଅଛି ହେଲେ ବରହମପୁରିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଚ୍ୟାନେଲ୍ର ସବୁ ଭିଡ଼ିଓ ଦେଖ, ଲାଇକ୍ କମେଣ୍ଟ ମାର। ଚାଲିମ୍, ବାଏ ବାଏ।